74ତମ ସାଧାରଣତନ୍ତ୍ର ଦିବସ ଆଜି ପାଳନ ହୋଇଛି ତାହା ସବୁ ଲୋକଙ୍କ ମନରେ ନିଶ୍ଚୟ ଭାବେ ରହିବ କାରଣ ଏବଂ ସମସ୍ତେ ଏହାକୁ ମନେ ରଖିବେ କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପତାକା ଉତ୍ତୋଳନ କରିଥିଲେ ଏବଂ ଯେଉଁଭଳି ଭାବେ ଇଜିପ୍ଟର ପ୍ରେସିଡେଣ୍ଟ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏହା ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ମୁହୂର୍ତ୍ତ ଗୁଡ଼ିକ ହୋଇଛି ସେ NCC ଭବ୍ୟ ପରେଡ୍ କଥା କୁହନ୍ତୁ କିମ୍ବା ତିନି ସେନାର ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କଥା କୁହନ୍ତୁ କିମ୍ବା ଏୟାର ଶୋ କଥା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ଯେଉଁ ବନ୍ଦେ ଭାରତର ଯେଉଁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା ମୁଖ୍ୟତଃ ଚଳିତ ବର୍ଷର ଯେଉଁ ନାରୀ ସଶକ୍ତିକରଣକୁ ଫୋକସ୍ କରାଯାଇଥିଲା ଏହା ସମସ୍ତଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ କାରଣ ସମସ୍ତେ ଦେଖନ୍ତୁ ସମଗ୍ର ଦେଶର ନଜର ଥାଏ କର୍ତ୍ତବ୍ୟ ପଥ ଉପରେ ଆଜି ଦିନରେ କି ସେଠାରେ କ'ଣ ଚାଲିଛି ରାଜଧାନୀ ଦିଲ୍ଲୀ ଆଜି ସକାଳୁ ହିଁ ଚଳଚଞ୍ଚଳ ହୋଇ ଉଠିଥିଲା ଯଦି ସୁରକ୍ଷା ବ୍ୟବସ୍ଥାକୁ କଥା କହିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି 6000ରୁ ଉର୍ଦ୍ଧ୍ୱ ଯେଉଁ CRPF ଯେଉଁ ଯବାନ କଥା କୁହନ୍ତୁ NSC ଯବାନ କଥା କୁହନ୍ତୁ କିମ୍ବା ଦିଲ୍ଲୀ ପୋଲିସ କଥା କୁହନ୍ତୁ ପୁରା ସେନା ଛାଉଣି ହୋଇଯାଇଛି ପୁରା ସେନା ଛାଉଣି ହୋଇଯାଇଛି ଯେଉଁଭଳି ଭାବେ ବର୍ତ୍ତମାନ ଏବଂ ସ୍ଥିତି ରହିଥିଲା କି ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ପତାକା ଉତ୍ତୋଳନ କରିବା ପରେ ଏହାର ଆରମ୍ଭ ହୋଇଥିଲା ଭବ୍ୟ ପରେଡ୍ ଆମକୁ ଦେଖିବାକୁ ମିଳିଥିଲା ତିନି ସେନା ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଡେୟାର ଡେଭିଲର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯେଉଁ ବାଇକ୍ ଶୋ ରୋଡ୍ ଶୋ ହୋଇଥିଲା ଏବଂ ବିଭିନ୍ନ ଯେଉଁଭଳି ଭାବେ ପିରାମିଡ୍ କରି ମଧ୍ୟ ତାହାର ମଧ୍ୟ ଦୃଶ୍ୟମାନ ହୋଇଥିଲା କର୍ତ୍ତବ୍ୟ ପଥରେ ତାକୁ ମଧ୍ୟ ଲୋକମାନେ ଖୁବ୍ ଉପଭୋଗ କରିଥିଲେ ଏହା ସାଙ୍ଗରେ ଯେଉଁ ଟ୍ୟାବେଲୁ ରହିଥିଲେ ବିଭିନ୍ନ ରାଜ୍ୟର ଯଦି କଥା କହିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କଥା କହିବା ବିଭିନ୍ନ ଯେଉଁ ଥିମ୍ ନେଇକି ସାମାଜିକ ଅର୍ଥନୈତିକ ଉନ୍ନତି ଏବଂ ତା ସାଙ୍ଗରେ ନାରୀ ସଶକ୍ତିକରଣ ଯେଉଁ ନୂତନ ଭାରତର ନିର୍ମାଣ ତାକୁ ନେଇକି ଯେଉଁଭଳି ଭାବେ ଯେଉଁ ଟ୍ୟାବେଲୁ ବିଭିନ୍ନ ରାଜ୍ୟରୁ ପ୍ରଦର୍ଶିତ କରାଯାଇଥିଲା ଏବଂ 6ଟି ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଟ୍ୟାବେଲୁକୁ ପ୍ରଦର୍ଶନ କରାଯାଇଥିଲା ଏବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏଠାକାର ଦୃଶ୍ୟ ଯେଉଁଭଳି ଭାବେ କିଭଳି ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି ସକାଳ ଠାରୁ ଆରମ୍ଭ କରି ଏଠାରେ ଲୋକଙ୍କ ଭିଡ଼ ଲାଗି ରହିଛି ଦିନ ତମାମ ଯେହେତୁ ସକାଳ କଥା କହିବା ଭୋରରୁ ଲୋକମାନେ ଧୀରେ ଧୀରେ ଏଠାକୁ ଆସିଛନ୍ତି ଏବଂ ଇଣ୍ଡିଆ ଗେଟ୍ ପଟେ ଯାଇଛନ୍ତି ଏବେ ଯଦି କହିବା ଏବେ ବର୍ତ୍ତମାନ ଯଦି କହିବା ଏଠାକାର ଯେଉଁଭଳି ଭାବେ ତାହା ସରିସାରିଲାଣି ତଥାପି ଦେଖନ୍ତୁ ଲୋକ କିଭଳି ଭାବେ ଭିଡ଼ ରହିଛନ୍ତି ଯେଉଁ ସାଧାରଣତନ୍ତ୍ର ଦିବସ କଥା ଆସିଲେ ମାନେ ରାଜଧାନୀ ଦିଲ୍ଲୀ କଥା ଆସେ ରାଜଧାନୀ ଦିଲ୍ଲୀରେ ଯେଉଁ ଲୋକମାନେ ଖୁବ୍ ଉତ୍ସୁକତ ସହ ଥଣ୍ଡା ହେଉଛି ଥଣ୍ଡା ପବନ ବହୁଛି ପାଗ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି କୁହୁଡ଼ି ମଧ୍ୟ ରହିଛି ତଥାପି ଲୋକମାନେ ସକାଳ ପ୍ରହରରୁ ଏଠାକୁ ଆସିଛନ୍ତି ଏବଂ କେବଳ ଯେଉଁଭଳି ଭାବେ ଯେଉଁ କର୍ତ୍ତବ୍ୟ ପଥରେ ଯେଉଁଭଳି ଭାବେ ଯେଉଁ ସେଲିବ୍ରେସନ ହୋଇଥାଏ ସାଧାରଣତନ୍ତ୍ର ଦିବସର ସେଇ ଯେତେବେଳେ ବାୟୁସେନା ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରୁଥିଲେ ପାଗ ମଧ୍ୟ ଭଲ ନଥିଲା କିନ୍ତୁ ଦମ୍ ଦେଖାଉଥିଲେ ଏଇ 3 ବର୍ଷ ହେଲା କୋରୋନା କଟକଣା ଭିତରେ ଲୋକମାନେ ଜୁଝି ହୋଇଛନ୍ତି ସାରା ଦେଶର ଲୋକମାନେ ଏଥର ଯେହେତୁ ଟିକେ ସୁଯୋଗ ମିଳିଲା ଏବଂ ଆଉ କଟକଣା ନାହିଁ ତେଣୁ କର୍ତ୍ତବ୍ୟ ପଥକୁ ସମସ୍ତେ ଛୁଟି ଆସିଥିଲେ ନିଶ୍ଚିତ ଭାବେ ଦେଖନ୍ତୁ ଦୀର୍ଘ 3 ବର୍ଷ ହେବ ଯେଉଁଭଳି ଭାବେ ଯେଉଁ କୋରୋନା ରହିଥିଲା କୋଭିଡ଼ ପରେ ଏହାପରେ ପ୍ରଥମ ଥର ଲୋକମାନେ ସବୁ ଆସିଥିଲେ ଏବଂ ସେଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ବିନା କଟକଣା ବିନା ମାସ୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ କି ଯେଉଁ ଆରମ୍ଭ ହୋଇଥିଲା ଏବଂ ଏୟାର ଶୋ ମଧ୍ୟ ହୋଇଥିଲା ଯାହା ବାୟୁସେନା ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସମୟରେ ଯେଉଁଭଳି ଭାବେ ଦିଲ୍ଲୀର ସ୍ଥିତି ଯଦି କଥା କହିବା ଘନ କୁହୁଡ଼ିର ଆଶ୍ରଣ ରହିଛି ଯେଉଁଥିପାଇଁ କି ଏୟାର ଶୋ ଯାହା ହୋଇଥିଲା ତାହା ଦୃଶ୍ୟମାନ ହୋଇନଥିଲା ଯେଉଁ ଟ୍ରାଇ କଲର୍ର ଫ୍ଲାଗ୍ ୱେଷ୍ଟିଂ ହୋଇଥାଏ ଯେଉଁଭଳି ଭାବେ ବିମାନର ତା'ର ଶୋ କରିଥାନ୍ତି ତାହା ପ୍ରଦର୍ଶିତ ହୋଇପାରିନଥିଲେ ମଧ୍ୟ ଲୋକମାନେ ତାହାର ଗର୍ଜନ ଶୁଣିପାରୁଥିଲେ ଯେଉଁଭଳି ଭାବେ ବାୟୁସେନାର ଯେଉଁ ଯବାନମାନେ ରହିଥିଲେ ଯେଉଁଭଳି ଭାବେ ବିମାନ ଉଡ଼ୁଥିଲା ଏବଂ ତାହା ଆକାଶରେ ଦୃଶ୍ୟମାନ ହେଉନଥିଲେ ତଥାପି ତା'ର ଯେଉଁ ଆବାଜ ଶୁଣାଯାଉଥିଲା ଯେଉଁ ଶବ୍ଦ ଶୁଣାଯାଉଥିଲା ସେଥିରେ ହିଁ ଲୋକମାନେ ଉତ୍ଫୁଲ୍ଲିତ ହୋଇପଡ଼ୁଥିଲେ ଉତ୍ସାହିତ ହୋଇପଡ଼ୁଥିଲେ ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଯେଉଁ କର୍ତ୍ତବ୍ୟ ପଥର ଯଦି କହିବା ଯେଉଁ ଭବ୍ୟ ପରେଡ୍ର ଆୟୋଜନ କରାଯାଇଥିଲା ସେଥିରେ ଯେଉଁ ସେନା 3 ସେନା ପକ୍ଷରୁ ସେଥିରେ ଥିଲା ଦିଲ୍ଲୀ ପୋଲିସ ଏବଂ CRPFର ମହିଳାମାନଙ୍କ ପ୍ରଥମେ ଏକ କଣ୍ଟିଜେଣ୍ଟ ରହିଥିଲା ଏବଂ ଯଦି କହିବା NCC କଣ୍ଟିଜେଣ୍ଟ ନିଶ୍ଚିତ ଭାବରେ ଲିପିକା ପୁରଠାରୁ ପଲ୍ଲୀ ସବୁଠି ଆଜି ତ୍ରିରଙ୍ଗା ଝଣ୍ଡା ଉଡୁଛି ଏବଂ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ ମଧ୍ୟ ଉତ୍ସବ ମୁଖର ଏବଂ ଜାତୀୟ ଉତ୍ସବ ମହାସମାରୋହରେ ଆୟୋଜନ ହୋଇଯାଇଛି ଏବଂ ଦର୍ଶକମାନେ ସବୁ ବର୍ଗର ନାଗରିକମାନେ ଉପସ୍ଥିତ ଥିଲେ ଉତ୍ସାହର ସହିତ ସମସ୍ତେ ଆଜି ଭବ୍ୟ ପରେଡ୍ ଦେଖିଛନ୍ତି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା ଯୋଡ଼ି ହୋଇଥିବାରୁ ସବିଶେଷ ଆଲୋଚନା କରିଥିବାରୁ